ହଉ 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 ହେଲା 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 ହଉ ହେଲା ଠାକୁର ତୋର ମଙ୍ଗଳ କରନ୍ତୁ। ମା ମୁଁ କଣ କହୁଥିଲି କି ଯେତେ ଜଲ୍ଦି ହଉ ଗୋଟେ ନାତି ଆଣିକି ଦେ। ଇଏ ବୁଢା ଦିନେ ତା ସାଙ୍ଗେ ମୋର ଖେଳିବାକୁ ଭାରି ଇଚ୍ଛା ହଉଛି। ଏଇ ବାପ ଝୁଅ ସକାଳୁ ଗାଧେଇ ପାଧେଇକି ଠାକୁର ପୂଜା କରିସାରିଲେଣି। ବାପା ମା ଏ ବୁଢୀଟି ତମେ ଏତେ ସକାଳୁ ସକାଳୁ ଏତେ ସକାଳୁ ସକାଳୁ କଥା କଣ କି ମା? ହେଇ ବା ତୁ ଯେତେବେଳେ ଏଇ ଯୋଉ ମୋବାଇଲରେ ବୋଉକୁ ଖୁସି ଖବରଟା ଜଣେଇଦେ, ବୋଉ କଣ ରାତି ଯାକ ଶୋଇଛି? ଖାଲି କଣ ସେତିକି? ହେଇ ବା ରାତି 2ଟାରୁ ମୁଁ ଯେତେବେଳେ ଖଟ ଉଙ୍ଗେଲା ବେଳକୁ ତ ବୋଉ ନାହିଁ। କଣ କରିବି? କିଲୋ ବିଘା ବସ୍ ଷ୍ଟାଣ୍ଡ ଦେଖିଲା ବେଳକୁ ବସ୍ ଷ୍ଟାଣ୍ଡରେ ପୁଣି ଘୋଷାଡ଼ିକି ଆଇଲି। ଘୋଷାଡ଼ି ଗାଡ଼ି ମୋର ଗାଡ଼ିରେ ଗାଧେଇ ପାଧେଇ ପୁଣି ନେଇକି ଆସିଛି। ପୁଣି ମିଠାଟା ଛାଡ଼ି ଯାଉଥିଲା, ମିଠାଟା ନେଇକି ଆଇଲା। ମା ତୁ ବି ନା ଆଲୋ ମା, ଇଏ ଖୁସି ଖବରଟା ଶୁଣିଲା ପରେ ତୋ ବୋଉ ଗୋଡ଼ ଗୋଡ଼ ଆଉ ତଳେ ଲାଗୁଛି। ରାତି ଯାକ ମୁଣ୍ଡ ଶୋଇ ବୁଢା ନେଇଯା ବୁଢୀଟା। ଆଲୋ ମିଠାଟା ଧରୁଛୁ କଣ ଝୁକୁ ଦଉନୁ? ଏ ମା ଏ ମିଠା ଗୁଡାକ ସବୁ ଯାକ ସାଇ ପଡିଶାରେ ଏ ଖୁସି ଖବରଟା। ଶୁଣ ବାପା ବୋଉ ଆସିଲେଣି, ତମେ ବଜାରକୁ ଯାଅ, ଜଲ୍ଦି ଜଲ୍ଦି କଣ ନେଇକି ଆସିବ ହେଲା, ଲେଟ୍ କରିବ, ଜଲ୍ଦି ଆସିବ। ଆଉ ବାପା ଆସ। ଚାଲ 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 ମା ଚାଲ, ଏଇ ଚପଲ ଧୋଇ ଯା। ଜଳଖିଆ ଭଳିଆ ଟିକେ ଦବ। ଆଇଲେଣି ତ ଏଇବା ମୋ ଝୁଅ ଆଇଲାଣି। ହେ ସମୁଦି ଏ ସକାଳେ ଯୋଉ ମାଲ ଆଇଥିଲା, ଇଏ ମତେ ଲାଗୁଛି ସେଇଭଳିଆ ମାଲ ଗରମ କରିଦେଇଛି। ବାପା ତମ ଜ୍ୱାଇଁ ଏବେ ମାର୍କେଟକୁ ଯାଇକି ନେଇକି ଆସିଲେ, ତମେ ବି ନା? ନାଇଁ ନାଇଁ କଥା କଣ କି ମା, ମତେ ସେଇଭଳିଆ ନାଗିଲା ତ ମୁଁ କହିଲି। ଓହୋ ତମର ଯୋଉ କଥା, ଆମେ ଯେତେବେଳେ ଝିଅ ଦେଲା ଆମେ ଜାଣିଲେ ସମସ୍ତେ କେମିତି ଲୋକ, ସେ ଭାରି ବଢିଆ ଲୋକ, ଆଉ ସବୁବେଳେ ସେମିତି ବାସି ଖାଦ୍ୟ ଦିଅନ୍ତି। ଏ ସମୁଦି ଖରା ହଉନି? ନାଇଁ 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 ଖରାପ ଭାବିବେ ଆଉ କଣ, ଖରାପ ଭାବିବେ କୋଉ ବାଟ ତେଲ କୋଉଠି? ଦିଅ ଦିଅ ଖା। ସମୁଦି ନାତି ହେଲେ କଣ ଦବ? ନାତି ହେଲେ କଣ ଦେବି? ନାତୁଣ୍ଡେ ହେଇଥିଲେ ବରଂ ଯୋଉ ମୋ ଝୁଅ ଜନ୍ମ ବେଳକୁ ଯୋଉ 21 ବେଳକୁ ଯୋଉ ଚେନଟା ହେଇଥିଲା ଅଣ୍ଟା ପିଛା, ସେଗୁଡା ଦେଇ ଦିଅନ୍ତି ଆଉ। ନାତି ହବ, ନାତୁଣୀ କଥା କାଇଁ ଉଠଉଛ? ନାତି ଆମର ଦରକାର। ତମେ ବୁଝିଲ ସମୟ, ତମର ଏଇ ପ୍ରକାର ଯାବତୀୟ ଡିଫେକ୍ଟ ବାହାରିଲାଣି। କଥା କହିଲା ଖୁଡିକି ନା ଆତ୍ମା ଯାଉଛି ଉଡିକି। ଏ ସମୁଦ୍ର ତମ ଖରା ହେଲେ ଶୁଣ, ପୁଅ ହଉ କି ଝୁଅ ତମ ହାତର କଥା ତମେ କରିପାରିବ? ସେ କଲା ବାଲା ଯିଏ ଭଗବାନ, ଆମେ କାହିଁ ତା ଦେହରେ ମଧ୍ୟସ୍ଥି ହେବା? ଏ ଶୁଣ ମୋ କଥା ମାନ, ଭଗବାନ ଯାହା କରିଛନ୍ତି ବା କରିବେ, ପୁଅ ହଉ କି ଝୁଅ ହଉ, ଆମେ ତାକୁ ଆଦରରେ ପଳେଇ ନବା ମନେ ମାଲ ଆଜ ପାଇଁ। ମା ମତେ ଦିଅନ୍ତୁ, ମୁଁ କରିଦଉଛି। ହଉ ଏଲା ମା ଏଇ ଡିଭିଜନ ପକେଇଦେଲଣି କି? ହଁ ବାପା। ଇଏ ବାପା ତମେ ଶୋଇଥାଅ, ମୁଁ ଯାଉଛି ପାଣି ନେଇକି ଆସିବି ହେଲା। ମୁଁ କହୁଥିଲି ମା, ମୁଁ ତତେ ଯୋଉ ଯୌତୁକରେ ଦେଇଥିଲି ଇଏ ସେଇ ଖଟଟି? କାଇଁ ଟିକେ ମତେ କାଇଁ ଅଖଡୁଆ ଲାଗୁଛି? ହଁ ସେଇ ଖଟ ହେଲା, ମୁଁ ପାଣି ନେଇକି ଆସେ। ହଁ କାଇଁ ଟିକେ ଏଇ ଗୋଟେ କାମ କର, ମୁଁ ଯାଉଛି ସେପଟେ ଶୋଇବି। ନା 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 ଆଉ ମୁଁ ସେପଟେ ଶୋଇବି। କି ଅଦ୍ଭୁତ ଲୋକ ମୁଁ ବୁଝିପାରୁନି। ହେଇ ଶୁଣ, କଣ? ମୁଁ ସେପଟେ ଶୋଇବି, ତମେ ଏପଟେ ଶୋଇବ। ନା ମୁଁ ସେପଟେ ଶୋଇବି, ତମେ ଏପଟେ ଶୋଇବ। ଅନେଇଲ ମୁଁ କାନ୍ଥ କରକୁ ଶୋଇବି, କାହିଁକି ନା ତମେ ଯୋଉ ଏଇ ଏହା ଭଳିଆ ହେଇଛ, ହେଇଠି ତମେ ଯୋଉ ଗୋଡ ପକାପକି କରୁନ, ମୁଁ ରାତିରେ ଯାଇକି ତଳେ ପଡିଥିବି। ତମେ ମୁଁ ସେକର ଶୋଇବି, ତମେ ଏକର ଶୋଇବ। ନା ମୁଁ ସେପଟେ ଶୋଇବି, ତମେ ଏପଟେ ଶୋଇବ। ହେଇ ମତେ ସେମିତି ଲଗାଅ ନା, କହିଦଉଛି, ନହେଲେ ମୁଁ ଯାଉଛି ବାହାରେ ଅଖା ପକେଇ ଯା ଅଖା ପକେଇ ଶୁଅ। ତମେ ଗୋଟେ ଏମିତି କହୁଛ, ଛୁଆ ଘରଟା ତମେ ଲଜ୍ଜା
लज्जा शरम नहीं चाइल राती पाई गला गला दिन हो रुआ मुंह से पूछ नहीं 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 मला मला हाथ क्या हो इले mo चढ़ जाउला कोन एम जाउछ अरे हेला भले हाथी भले माइकिनाडा भाग्य खराब है खाई पी के साला कुंडल है बप्पलो ओहो राम चश्मा बागे मुंडा धरि देखले चश्मा रहिला ओहो मो पर गोड़ फड़ पकाना मते भारी अखड़ा न नहीं मोर ओहो भोर मुंचा उठी के आइलानी तमे तो जा होउछ भोर उठी के आइलेनी सर नमस्कार सर नमस्कार हाँ आराम रे बस बस ओके आपन को नाटा सर सरस्वती सरस अच्छा आपण नेक्स्ट मंथ चेकअप पे आस्थिले तो ओके ओके ठीक अछि डोंट वरी आसन एटी आसन बस आसन अरे चार अच्छा मैडम आपण देहर जत्न नौछन तो ठीक समय खिया पिया करछन तो वेरी गुड ठीक अच्छे नॉर्मल अच्छे तुम भी सुस्थ अछ पिला भी निश्चिंत सुस्थ थे नर्स अच्छा मुझे मेडिसिन लिखि दउची सर मेडिसिन टी को नियमित भाव में खाइबा को देबे सर मेडिसिन खाइबा द्वारा माँ और छुआ दुई जन सुस्थ रहिबे कौन बुझिले तो आगे सर ओके सर एक्चुअली विक्रम आपण किसी कहते कि विक्रम से तले मेडिसिन स्टोर टंगर अछि से पिला ओ आपण को ना ताले विकास आगे सर आपण ताले आपण को स्त्री रो अल्ट्रासाउंड करी आगे जानिबे जे तांको पेटरे पुओ अछि कि झियो अछि सर देखुन विकास सर अल्ट्रासाउंड करी माँ पेट भितर थिबा पुओ अछि कि झियो अछि सर जानिबाटा होची आईनगत दंडनीय अपराध माने बड़ क्राइम सर मु विक्रम सहित कथा है जहाँ भी पैसा ने पैसा मु देवा राजी अच्छी प्लीज हेल्प करंतु टिके प्लीज Okay. एटलीस्ट ठीक अछि कर दून सर प्लीज हेलो आज्ञा ओके ओके ठीक अछि देखुछि अच्छा विकास बाबू आगे मु भी चेष्टा करूछि ओके आपण वेट करू सर कौन है सर सर किसी कहतु देखंतु विकास बाबू अल्ट्रासाउंड करी जा जना पड़ला आपनक स्त्री रो गर्भरे झियो अछि अरे को जाई तो का କୁଆଡେ ଆଉ ଯିବ ସନ୍ଧ୍ୟାକୁ ନେଇକି ଯାଇଛି ତ चेकअप करियो तो ହଁ। हाउ बोला आसु आसु कथा हवा एबा जानी अरे पुओ कौन चेकअप करियो जाइथिल कोन हला बापा सरस्वती गर्भ रे झियो पड़छ बापा
ଝିଅ ଆମେ ଚାହୁଁଥିଲୁ ପୁଅଟା ହେଇଥିଲେ ଭଲ ହେଇଥାନ୍ତା ମାନେ ନାତିଟା ହେଇଥିଲେ ଭଲ ହେଇଥାନ୍ତା ଆମେ ଖେଳିଥାନ୍ତୁ କଣ କରିଥାନ୍ତୁ ତୁ ଝିଅ କଥା କହୁଛୁ ପୁଅ ଝିଅର ଫରକ କ'ଣ ବାପା କହିଲ? ଫରକ କଣ ଏଇ କହୁଛି ଫରକ କଣ ବାପା କ'ଣ କରିପାରିବା କହିଲ? ଆଉ କିଛି ଉପାୟ କିଛି ନାହିଁ। ଉପାୟ ଅଛି ଶୁଣ ସରସ୍ୱତୀ ଗର୍ଭରେ ବଢୁଥିବା ଝିଅକୁ ତୁ ତାକୁ ନଷ୍ଟ କରିଦେ ବାପା ହୁଁ ତମେ ଏଇ କ'ଣ କହୁଛ? ମୁଁ ଠିକ କହୁଛି ସେ ମୋ ଛୁଆ, ସେ ମୋ ଝିଅ, ତମେ ବାପା ଏମିତି କେମିତି କହିପାରୁଛ? ଆରେ ତୁ ତୁ କିଛି ବୁଝୁନୁ ନା କଣ ଆରେ ଝିଅଟା ଜନ୍ମ ହଉ ହଉ ବର୍ତ୍ତମାନ ଟେନସନ ଆସିବ ଅର୍ଥ ଟେନସନ ତା ଜନ୍ମଠୁ ତାର ବାହାଘର ପର୍ଯ୍ୟନ୍ତ ତା ପିଲା ହେବା ପର୍ଯ୍ୟନ୍ତ ଅର୍ଥ ପଇସା ଦରକାର ଏରା କୋଉଠି ଆସିବ ହାଁ ଟେନସନ କିଏ ନବ ବାପା କେମିତି ମାରିପାରିବ କହିଲ? ଶୁଣ ତତେ ମୁଁ ଯାହା କହିଲି ତୁ ସେଇଆ କର ଆରେ କାହିଁ ଖାଇଛୁ ହାଁ ଯାଉନୁ ତାକୁ ବୁଝେଇବୁ କେମିତି ବୁଝେଇବୁ କଣ କରିବୁ ଯା ତୁ ବୁଝେଇବୁ ଯା ସରସ୍ୱତୀ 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 ବାପା ଆରେ ମା ଆରେ କଣ ହେଲା କାହିଁ ପାଟା କରୁଛୁ କଣ ହେଲା ଦେଖ କଣ ଏଇଟା ଦେଖ ସରସ୍ୱତୀ ଘର ଛାଡିଛ ପଳେଇଛି। ଘର ପଳେଇଲା ଆରେ କାହିଁକି ଖାଲି ପୁଅ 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 ଆରେ ଝିଅ ହେଲେ ଅସୁବିଧା କ'ଣ ହଉଥିଲା? ତମେ କେବେ ସବୁ କଥାଟାକୁ କହିଲ ବୋଲି ଆରେ ଇଆଡେ ସିଆଡେ ସେ କ'ଣ କଲା? ଶୁଣୁ ଆରେ ଦୁନିଆ ସାରା ଲୋକ ପୁଅଟେ ପାଇଁ ଆଶା କରନ୍ତି ପୂଜା କରନ୍ତି ମାନସିକ କରନ୍ତି କେତେ କଣ କରନ୍ତି ଆମେ ସେମିତି ପୁଅଟିଏ ହେଇଥିଲେ ଭଲ ହେଇଥାନ୍ତା ବୋଲି ଭାବି କଥାରେ ନାହିଁ ଶୁଣୁ କଥାରେ ନାହିଁ ନାତି ସରକେ ଜାଣିବ ବୋଲି ଏଥର କଣ ଆମର ଅପରାଧ ହେଇଗଲା କହିଲୁ ଆରେ ଝିଅ ହେଲେ ଅସୁବିଧା କ'ଣ? ମୋ ସ୍ତ୍ରୀ ମୋ ଝିଅ ମୁଁ ବୁଝିଥାନ୍ତି ତମେ ଇଆଡେ ସିଆଡେ କହିଲ ବୋଲି ସେ ଘର ଛାଡି ପଳେଇছে। ମୁଁ ଦି ଜଣଙ୍କୁ ସଫା କଥା କହିଦଉଛି ଯଦି ଆ ପରଠୁ ସରସ୍ୱତୀ ଆଗରେ ଯଦି ପୁଅ ହବ ନାତି ହବ ପୁଅ ହବ ଯଦି ତା ମୁଣ୍ଡରେ କୌଣସି କଥା ପୁରେଇଲ ମୋଠୁ ଖରାପ କେହି ହବନି। କିଏ ପଢ हे प्रभु आमर छोटिया भूल पाई आम पुओ घर छाड़ी चलीगला ताको फेरे आलो प्रभु ताको फेरे आलो आम सुना संसार सेमती थाऊ प्रभु सेमती थाऊ
कोड़ी जाउतलो सरस्वती ତମେ ମୋ ହାତ ଛାଡ तुम मते सेठी कोड़ी जाउतलो ତମେ ମୋ ହାତ ଛାଡ बाबा मोर भूल हो जाइए मो क्षमा मागुच मो बापा माँ को कथार पड़ी मु तुम गर्भ नष्ट करने जाऊँगी ଯୋଉ ଘରେ ମୋର ମୋ ପିଲା ପ୍ରତି ବିପଦ ଅଛି ସେଇ ଘରେ ମୁଁ କେମିତି ରହିପାରିବି ଅଛେ ତମେ ଗୋଟେ ବାପ ହେଇ ଗୋଟେ ପିଲାର ହତ୍ୟା କରିବାକୁ ଚାହୁଁଥିଲ बाबा आजिकल समाज रे जहाँ चली मु भाविली पुआ माने को अधिक गुरुत्व दियंती मु भी से भाभी देथिली हेले मु जानि नथिली जे झियो माने को एठी अधिक गुरुत्व दियंती ତମର ତ ପୁଅ ଦରକାର ଥିଲା ନା ଆଉ ମୋ ପେଟରେ ତ ଝିଅ ଅଛି ଆଉ ଏ ଝିଅ କେବଳ ମୋର ତମର ନୁହଁ ତ ମୋତେ ମୋ ବାଟରେ ଯିବାକୁ ଦିଅ मो बापे ए झियो रे बापा मु मो निज झियो को मु निजे मारिया पे जाउतली बाबा मोर बड़ भूल हो जाइए मते क्षमा करियो बाबा मोर बड़ भूल हो जाइए जीवन तुए की कलू जीवन तू जाली तम ना सरस्वती कहल आम झील ना कौन दबा कविता देले हबनी तुम जानछ मु सब सांग मान को कहबी केबे पुओ हो कि झील हो केबे भ्रूण हत्या करबा नहीं जे देखी पादे बक ଶୁଣ ନା ଦେଖିଲ ତ ମୁଁ ତମକୁ କେମିତି ଚେଞ୍ଜ କରିଦେଲି